ତ ସାଙ୍ଗମାନେ, ଆମେମାନେ ରେଡ଼ି ହେଇଗଲୁ ଆମ ଗାଁକୁ ଯିବା ପାଇଁ, ମାନେ ମୋ ଶାଶୁଘର। କୁଆଡ଼େ ଗୋଟେ ବୁଲିଗଲେ ଆମ ମାମୁନିର ମଜା କହିଲେ ନ ସରେ। ଚିପ୍ସ, କୁରକୁରି ଧରିକରି ବସିଥିବ ଆଉ ବାଟ ସାରା ତାର ଚଲେଇଥିବ ପାଲା। ବହୁତ ମାସ ହେଲା ଯାଇନଥିଲୁ, ସେଥିପାଇଁ ନୂଆ ବର୍ଷଟା ଏଇଥର ଯାଇକି ଗାଁରେ ସେଲିବ୍ରେଟ୍ କରିବୁ ବୋଲିକରି ଭାବିଥିଲୁ। ଆଉ ଫାଇନାଲି ଏବେ ଯାଉଛୁ ଗାଁକୁ ନୂଆ ବର୍ଷରେ ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କରିବା ପାଇଁ, ସେଲିବ୍ରେସନ୍ କରିବା ପାଇଁ। ଶୀତ ମାସେ କୁଆଡ଼େ ଗୋଟେ ଟ୍ରାଭେଲ୍ କରିବାର ମଜା ଗୋଟେ ଅଲଗା ପ୍ରକାର ଥାଏ। ସେଇଟା ପୁଣି ନିଜ ଗାଁକୁ କିମ୍ବା ନିଜ ଘରକୁ ଗଲେ ଯେଉଁ ପ୍ରକାର ଆନନ୍ଦ ମିଳିଥାଏ, ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ କେତେ କୁହୁଡ଼ି, କେତେ ସାରା କୁହୁଡ଼ି ହେଇଛି ସକାଳୁ ସକାଳୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଗାଁରେ। ଆଉ ମାମୁନିକୁ ଦେଖିପାରୁଥିବେ, ତା ଭାଇ ସହିତ ତାର ଖେଳ ଷ୍ଟାର୍ଟ ହେଇଗଲାଣି। ନନା ଆମର ଚାଲିଗଲେଣି ବାରିପଟକୁ ଭାତ ବସେଇବା ପାଇଁ। ବାରିପଟରେ ନଡ଼ିଆ ଗଛ ପ୍ରବଳ, ସେଥିପାଇଁ ତା କାଠରୁ ଆମେ ଯାହା ହେଲେ ବି ଚୁଲିରେ ଟିକେ ଭାତ ବସାଉ। ଆଉ ଏଇଠି ବସିକି ମା, ମାଉସୀ, ବୋଉ ସମସ୍ତେ ଖଟି କରୁଛନ୍ତି। ଏଇ ଜିନିଷଟା ବହୁତ ଭଲ ଲାଗେ। ଗାଁର ଯେଉଁ ଗୋଟେ ଭାଇଚାରାଟା ଅଛି, ସେଇ ଜିନିଷଟା ମନକୁ ବହୁତ ମୁଗ୍ଧ କରେ। ବହୁତ ଭଲ ଲାଗେ ଗାଁକୁ ଆସିବାକୁ ସେଥିପାଇଁ। ଆଜି ତ 31 ତାରିଖ, ସକାଳେ ଏମିତି ଖେଳକୁଦ, ମଜା ମଜଲିସ, ଖଟି କରିକି ଟାଇମ୍ଟା ପଳେଇଗଲା। ଆଉ ରାତିର ପାର୍ଟି ତ ଏବେ ବାକି ଅଛି, ନେକ୍ସଟ ବ୍ଲଗ୍ରେ ଦେଖିବେ। Thank you.